ସମସ୍ତଙ୍କୁ ନମସ୍କାର। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟା ଆଟଲିଷ୍ଟ 2 ମିନିଟ୍ ସମସ୍ତେ ଟିକେ ଦେଖନ୍ତୁ ପ୍ଲିଜ୍। ଭିଡ଼ିଓରେ ଯୋଉ ସ୍କ୍ରିନରେ ଯୋଉ ପିଲାଟାକୁ ଦେଖୁଛନ୍ତି, ନା ଆଜ୍ଞା ତା ରବୀନ୍ଦ୍ର ନାୟକ। ବୃତ୍ତିରେ ସେ ଜଣେ ଶିକ୍ଷକ ଥିଲେ, ଶିକ୍ଷକ ଅଛନ୍ତି ବି। ବଲାଙ୍ଗୀର ଜିଲ୍ଲାର ଗୋଟେ ପ୍ରାଇମେରୀ ସ୍କୁଲରେ ସେ ଶିକ୍ଷକତା କରୁଛନ୍ତି। ଘର ତାଙ୍କର ମୟୂରଭଞ୍ଜ। ଏସଟି ପିଲା ଜଣେ, ଆଦିବାସୀ ଭାଇ ଆମର ଜଣେ ସେ। ବର୍ତ୍ତମାନ ସେ ଏମ୍ସ ହସ୍ପିଟାଲରେ ବ୍ଲଡ କ୍ୟାନ୍ସରରେ ଟ୍ରିଟମେଣ୍ଟ ହେଉଛନ୍ତି। ତାର ସାଙ୍ଗମାନେ ନେଇକି ତାକୁ ଆଡମିଟ୍ କରେଇଛନ୍ତି। ବହୁତ ଗରିବ ପିଲାଟା ଆଜ୍ଞା ସେ। ଗତ ବର୍ଷ ବାପାଙ୍କର ଡେଥ୍ ହେଇଯାଇଛି। ପରିବାରରେ 2 ଭଉଣୀ, ମା ଜଣେ ଆଉ ଇଏ। ପରିବାର ସମସ୍ତ ବୋଝ ଏଇ ରବୀନ୍ଦ୍ର ଉପରେ ଥାଏ। ଆଜି ସକାଳେ ମୋର ସାଙ୍ଗ ଜଣେ ଫୋନ କରିଥିଲା, ମତେ କହିଲା କି ଅଭୟ, ତୁ ଡେଫିନେଟଲି ସେ ପିଲାଟାକୁ ଟିକେ ହେଲ୍ପ କର, ଆଉ ତୋର ଷ୍ଟାଟସ ମାଧ୍ୟମରେ ତୋର ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ, କୋଲିଗ୍ସ ମାନଙ୍କୁ ବା ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଅନୁରୋଧ କର, ତାକି ସମସ୍ତେ ଟିକେ ସାହାଯ୍ୟ କରନ୍ତୁ, ପିଲାଟା ଟିକେ ବଞ୍ଚିଯାଉ। ଆପଣମାନେ ସମସ୍ତେ ଜାଣିଥିବେ ପ୍ରାଇମେରୀ ସ୍କୁଲରେ ଯାହା ବା ଦରମା, ସେଥିରେ ନିଜେ ଚଳିବା ଆଉ ପରିବାର ପୋଷିବା ଯେତିକି କଷ୍ଟ ତ ସମସ୍ତଙ୍କୁ ଜଣା। ଏପରି ସ୍ଥଳେ ଏପରି ଗୋଟେ ଗରିବ ପରିବାରରେ ଏମିତି ରୋଗ କାହିଁକି ବା ଆସେ, ଭଗବାନ କାହିଁକି ଏତେ ନିର୍ଦ୍ଦୟ ବି ହୁଅନ୍ତି, ଶୁଣିଲେ ବି ଖରାପ ଲାଗେ। ଯାହା କେତେଟା ଟଙ୍କା ବି ଥିଲା ଆଉ ଯାହା ତାର ସାଙ୍ଗସାଥି ମାନେ ଦେଇଥିଲେ, ସେ କେତେ ବା ଦିନ ଏମ୍ସ ହସ୍ପିଟାଲରେ ସେ କେତେ ଦିନ ବା ଯିବ। ସେ ପିଲାଟା ଯେତେବେଳେ ମତେ ଏମିତି କହିଲା, ମତେ ଲାଗିଲା ନାଇଁ ଷ୍ଟାଟସରେ ଫଟୋରେ ଦେଲେ କିଛି ଲୋକ ଫ୍ରଡ ଭାବୁଛନ୍ତି, ସେଇଥିପାଇଁ ମୁଁ ଗୋଟେ ଭିଡିଓ ବନେଇବା ପାଇଁ ନିଷ୍ପତ୍ତି ନେଲି। ଆଉ ଭିଡିଓ ଥ୍ରୋରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି ସମସ୍ତେ ଆଟଲିଷ୍ଟ ଯିଏ ଯାହା ପାରୁଛନ୍ତି 10, 20, 50, 100, 500, 1000 ଯାହା ପାରୁଛନ୍ତି ମୁକ୍ତ ହସ୍ତରେ ଆଜ୍ଞା ସାହାଯ୍ୟ କରନ୍ତୁ। ଇମାଜିନ୍ କରନ୍ତୁ ହସ୍ପିଟାଲରେ ବେଡ୍ରେ ଜଣେ ଭାଇଟେ ଶୋଇଛି, ଭଉଣୀମାନେ ଭାଇଟାକୁ ଛଟପଟ ହବାର ଦେଖୁଛନ୍ତି, କିନ୍ତୁ ଅର୍ଥ ଅଭାବରୁ ତାକୁ କୋଉଠି କିଛି ବି ତାକୁ ମାନେ ଟ୍ରିଟମେଣ୍ଟ ମିଳିପାରୁନି। କେମିତି ଲାଗୁଥିବ? ଗୋଟେ ମାଟେ ଆଗରେ ପୁଅଟା ପଡିଛି, କିନ୍ତୁ ପାଖରେ ପଇସା ନାହିଁ ବୋଲି ଟ୍ରିଟମେଣ୍ଟ କରି ହଉନି। ୟାଠୁ ଆଉ ବଡ ଦୁଃଖଦାୟକ କଥା କିଛି ନଥାଇପାରେ। ତ ମୁଁ ମୋର ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ ଆଉ ମୋର ଷ୍ଟାଫ ମାନଙ୍କୁ, କୋଲିଗ୍ସ ମାନଙ୍କୁ ବା ମୋର କଲେଜ ଫ୍ରେଣ୍ଡ ମାନଙ୍କୁ ଅନୁରୋଧ କରୁଛି, ନିଜର ଟିଫିନ ଖର୍ଚ୍ଚ, ଜଣେ ଆଜିକାଲି ଟିଫିନଟେ କଲେ ସାଙ୍ଗ ସହିତ 100 ଟଙ୍କା ଯାଉଛି, ମିନିମମ୍ 100 ଟଙ୍କା ଯାଉଛି। ତେଣୁ ନିଜର ଟିଫିନ ଖର୍ଚ୍ଚ 50, 100 ଯିଏ ଯାହା ପାରୁଛନ୍ତି ମୁକ୍ତ ହସ୍ତରେ ଦାନ କରନ୍ତୁ। ଆଉ ଏଇ ଭିଡିଓଟାକୁ ସମସ୍ତେ ଷ୍ଟାଟସରେ ଲଗାନ୍ତୁ, ଯିଏକି ନ୍ୟୁଜଟା ସବୁଆଡେ ସ୍ପ୍ରେଡ ହଉ। ଯିଏ ଯେତିକି ପାରୁଛନ୍ତି ଆପଣମାନେ ଅନୁରୋଧ କରନ୍ତୁ ସମସ୍ତଙ୍କୁ, ଯିଏ ଯେତିକି ପାରୁଛନ୍ତି ଯଦି କୌଣସି ସାହାଯ୍ୟ ତାକୁ ମିଳିପାରୁଛି ତେଣୁ ତାଙ୍କ ପାଇଁ ବହୁତ କିଛି ହବ। ସେ ପରିବାରଟା ଆଜ୍ଞା ଆପଣମାନଙ୍କର ସାହାଯ୍ୟକୁ ଅନେଇ ବସିଛନ୍ତି। ତ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ଏଇ ଭିଡିଓଟାକୁ ସମସ୍ତେ ଷ୍ଟାଟସ ଦିଅନ୍ତୁ, ତାକି ଆହୁରି ଯଦି କୌଣସି ନବୁଲ ମ୍ୟାନ ପାଖରେ ପହଞ୍ଚିଯାଏ ମେସେଜଟା, ଯଦି ତାଙ୍କ ତରଫରୁ ବା ପଲିଟିସିଆନ ମାନଙ୍କ ପାଖରେ ପହଞ୍ଚିଯାଏ, ଯଦି ତାଙ୍କ ତରଫରୁ କୌଣସି ପ୍ରକାର ହ୍ୟୁଜ ହେଲ୍ପ ମିଳିପାରିବ, ସିଏ ତ ବହୁତ ଭଲ ହେଲା। ତ ଆପଣମାନଙ୍କ ସାହାଯ୍ୟର ରିଟର୍ଣ୍ଣଟା ଆପଣମାନଙ୍କୁ ଭଗବାନ ନିହାତି ଦେବେ। ତ ପ୍ଲିଜ ସମସ୍ତେ ଟ୍ରାଏ ଟୁ ହେଲ୍ପ। ଏଇ ଫୋନ ପେ ନମ୍ବରଟା ତଳେ ଦିଆହେଇଛି, ଏଇ ନମ୍ବରରେ ସମସ୍ତେ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।